2014 ମସିହା ପାଖରୁ ହେଲା ସାଂସ୍କ୍ରିଟ ପୋଷ୍ଟ ବାହାରି ନାହିଁ ଏଯେପର୍ଯ୍ୟନ୍ତ। ତ ଏଥିପାଇଁ ଆମେ ହେଉଛି କମ୍ ସେ କମ୍ ହେଲା 34-35 ଥର ଆମର ହେଲା ଷ୍ଟ୍ରାଇକ୍ ହେଲାଣି। 100 ଦିନ ଆମର ଷ୍ଟ୍ରାଇକ୍ ମଝିରେ ହେଇଥିଲା, କଣ୍ଟିନ୍ୟୁ 100 ଦିନ। ତାପରେ ହେଉଛି 17 ଦିନ ହଙ୍ଗର ଷ୍ଟ୍ରାଇକ୍ ହେଲା ପରେ ଲାଷ୍ଟ ଜାନୁଆରୀ 12 ତାରିଖ ଦିନ ହେଇଥିଲା। ତାପରେ ହେଉଛି ଆମର ସରକାର କ'ଣ କଲେ ନା ନୋଟିଫିକେସନ୍ ବାହାର କଲେ ଯେ ହଁ ଆମେ 4 ମାସ ଭିତରେ ହେଉଛି ନିଯୁକ୍ତି ଦେବୁ, କିନ୍ତୁ 4 ମାସ ବିତିଗଲାଣି। କିନ୍ତୁ ସେଇ ଯେଉଁ ହେଲା ଆମର କ୍ଲାସ୍ 10 ମାନଙ୍କ ପାଇଁ ଯେଉଁ ମାନେ ରିଟାୟାରମେଣ୍ଟ ଟିଚର ସେମାନଙ୍କୁ ନିଯୁକ୍ତି ଦିଆହେଉଛି, କିନ୍ତୁ ଯେଉଁମାନେ ଫ୍ରେଶ୍ ପିଲା ରହିଛନ୍ତି, ଯେଉଁମାନେ OSST କ୍ୱାଲିଫାଏ କରିଛନ୍ତି, PG ପିଲା, BED ପିଲା, ସେମାନଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ଏବେ ଯେତେବେଳେ ଆମେ ହେଲା ସରକାରଙ୍କ ପାଖରେ ପୁଣି ଦାବି କରୁଛୁ ଯେ ହେଲା ଆମକୁ ନିଯୁକ୍ତି ଦିଆଯାଉ, ଏବେ COVID-19ର ବାହାନା ଦେଖାଉଛନ୍ତି, ଇଲେକ୍ସନର ବାହାନା ଦେଖାଉଛନ୍ତି ଯେ ଇଲେକ୍ସନ ପରେ କରିବୁ। ମ୍ୟାମ୍, ତ ହେଲା 2014 ମସିହା ପାଖରୁ ଯେତେବେଳେ 2ଟା ଇଲେକ୍ସନ ସରିଗଲାଣି, କିନ୍ତୁ ହେଲା ଆମର ଶିକ୍ଷକ ନିଯୁକ୍ତି ହେଉନାହିଁ। ଯେତେବେଳେ ଆମର ଗୋଟେ ଦେଶର ହେଉଛି ବିକାଶ କେତେବେଳେ ହେବ, ଯେତେବେଳେ ଶିକ୍ଷାର ବିକାଶ ହେବ ସେତେବେଳେ ଯାଇକି ଦେଶର ବିକାଶ ହେବ। କିନ୍ତୁ ସରକାର ଏହା ବୁଝୁନାହାନ୍ତି ଯେ ଶିକ୍ଷାର ବିକାଶ କେମିତି ହେବ, ଯେତେବେଳେ ଗୋଟେ ଟିଚର ରହିବ ସେତେବେଳେ ଯାଇକି ଶିକ୍ଷାର ବିକାଶ ହେବ। ଆଜି ମୁଁ ଆସୁଥିବା ସମୟରେ ଗୋଟେ ହେଡ଼ମାଷ୍ଟର ମୋତେ ଦେଖା ହେଇଥିଲେ, ସେ କହିଲେ ଆମ ସ୍କୁଲରେ 1600 ପିଲା ରହିଛନ୍ତି, କିନ୍ତୁ 2ଟା ହିନ୍ଦୀ ସାଂସ୍କ୍ରିଟ ହେଲା ଟିଚର ରହିଛନ୍ତି। ଯେତେବେଳେ 1600 ପିଲାଙ୍କୁ 2ଟା ଟିଚର କେମିତି ପଢ଼େଇବେ ଆପଣ ନିଜେ ଭାବନ୍ତୁ। ତ ଏଥିରେ ସରକାରଙ୍କୁ ଏଇଆ ଚାହୁଁଛନ୍ତି ଯେ ପିଲା ମୂର୍ଖ ହେଇଯାଆନ୍ତୁ, ଯାହାଫଳରେ କି ସେମାନଙ୍କ ପଛରେ ରହିବେ, ପାଠ ପଢ଼ିବେନି। ଯିଏ ପାଠ ପଢ଼ିଲେ ସିନା ଜାଣିବ ଭୁଲ କ'ଣ ଠିକ୍ କ'ଣ, ଯଦି ନ ପଢ଼ିବେ ସେମାନେ ଭୁଲ କ'ଣ ଠିକ୍ କ'ଣ ଜାଣିପାରିବେନି। ସରକାର ଯାହା କହିବେ, କାହିଁକିନା ସରକାର ଟଙ୍କାକିଆ ଚାଉଳ ଦେଉଛନ୍ତି, ଗହମ ଦେଉଛନ୍ତି, ସେଇଟାକୁ ନେବେ, ଗ୍ରହଣ କରିବେ ଏବଂ ହେଲା ଆରାମରେ ରହିବେ। ଟିଚର ରହିଲେ ଟିଚର ହେଲା ପିଲାମାନଙ୍କୁ ବୁଝେଇବେ ଯେ ହଁ ଠିକ୍ କ'ଣ ଭୁଲ କ'ଣ। ତେଣୁକି ଆମର ଦାବି ଏହା ଯେ ହେଲା ଆମକୁ ଯଥାଶୀଘ୍ର 2-3 ମାସ ଭିତରେ ଆମକୁ ସଂସ୍କୃତ, ହିନ୍ଦୀ ଏବଂ PET ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉ, ଏବଂ ଯେଉଁ ହେଲା ରିଟାୟାରମେଣ୍ଟ ଟିଚର ମାନଙ୍କୁ ଦିଆହେଇଛି ସେମାନଙ୍କୁ ବହିଷ୍କାର କରାଯାଉ, ସେମାନଙ୍କୁ ବାହାର କରାଯାଉ।